हेलो गाइस, तुम केदार ମୁଁ ତ ଗୌରୀ ସିରିଏଲରେ ପୁଣି ଥରେ ଆଉ ଏକ ନୂଆ ଏପିସୋଡ୍ ଦେଖିବାକୁ ପାଇବେ। ସାଙ୍ଗମାନେ, ରତ୍ନମାଲା କହୁଛନ୍ତି ସବୁ ଏ ଖେଳ ଏଇ ଶିବାନୀ ଲାଗି, ତାହାକୁ ତ ମୁଁ ଜମାରୁ ଛାଡ଼ିବିନି। ତାପରେ ଠିକ୍ ସେହି ସମୟରେ ତାଙ୍କ ସ୍ୱାମୀ କହୁଛନ୍ତି ସବୁ ମୋ ଝିଅ, ଦେଖିଲ ତ ଡ୍ୟାନ୍ସ ପ୍ରୋଗ୍ରାମରେ କେମିତି କମାଲ କରିଦେଲା। ତାପରେ ସେ ରାନୀ ମଧ୍ୟ କହୁଛି ଏହି ଶିବାନୀକୁ ମୁଁ ଜମାରୁ ଛାଡ଼ିବିନି, ଏତେ ସହଜରେ ମୁଁ ଛାଡ଼ିବିନି, ତାକୁ ମୁଁ ଏମିତି ଦେବି କେବେ ବି ଭାବିନଥିବ। ତାପରେ ଶିବାନୀ କହୁଛନ୍ତି ଏ ସବୁ କ୍ରେଡିଟ୍ ପିୟାନକୁ ମୁଁ ଦେଉଛି। ତାପରେ ପିୟାନ ବି କହୁଛନ୍ତି ମୋ ଭଉଣୀ ପରି କିଏ ଆଉ ଡ୍ୟାନ୍ସ କ୍ଲାସରେ ଡ୍ୟାନ୍ସ କରିବ, ଆଉ ତାପରି ଏକ ନମ୍ବର କିଏ ହେବ, ଏମିତି କହୁଥିବେ। କିନ୍ତୁ ରତ୍ନମାଲା ରାଗରେ ଜଳିକି ପୁରା ଛାନିଆ ହେଇଯାଉଥିବେ। କିନ୍ତୁ କ'ଣ କରିବେ, ଶିବାନୀ ତ ପ୍ରଥମ ବିଜୟ କରି ସାରିବେ। ତ ସାଙ୍ଗମାନେ, କ'ଣ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଶିବାନୀକୁ ରତ୍ନମାଲା କ'ଣ କହିବେ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନ୍ ଅନ୍ କରନ୍ତୁ।